ବିଶ୍ୱବିଦ୍ୟାଳୟରେ ପୁଣି ଗଣ୍ଡଗୋଳ। ଛାତ୍ର ସଂସଦ ନିର୍ବାଚନ ଦାବିରେ ଗଣ୍ଡଗୋଳ ସୂଚନା। ଛାତ୍ର ସଂସଦ ରୁମ୍ରେ ପଶି ଭଙ୍ଗାରୁଜା ସୂଚନା। ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ନାମ ଫଳକ ମଧ୍ୟ ଭାଙ୍ଗିଲେ। ଘଟଣାସ୍ଥଳରେ ଶହୀଦନଗର ପୋଲିସର ଛାନବିନ। କିଛି ଅଣଛାତ୍ର ଏଭଳି କାଣ୍ଡ ଭିଆଇଥିବା ଛାତ୍ରଙ୍କ ଅଭିଯୋଗ। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଲେ ପୋଲିସ। ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚି। ଉତ୍କଳ ବିଶ୍ୱବିଦ୍ୟାଳୟରେ ପୁଣି ଗଣ୍ଡଗୋଳ। ଛାତ୍ର ସଂସଦ ନିର୍ବାଚନ ଦାବିରେ ଗଣ୍ଡଗୋଳ ସୂଚନା। ଛାତ୍ର ସଂସଦ ରୁମ୍ରେ ପଶି ଭଙ୍ଗାରୁଜା ସୂଚନା। ପୂର୍ବତନ ସଭାପତି ଓ ସମ୍ପାଦକଙ୍କ ନାମ ଫଳକ ମଧ୍ୟ ଭାଙ୍ଗିଲେ। ଘଟଣାସ୍ଥଳରେ ଶହୀଦନଗର ପୋଲିସର ଛାନବିନ। କିଛି ଅଣଛାତ୍ର ଏଭଳି କାଣ୍ଡ ଭିଆଇଥିବା ଛାତ୍ରଙ୍କ ଅଭିଯୋଗ। ଖୁବ୍ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଲେ ପୋଲିସ।